କିଛି ପୁଣ୍ୟ ରହିବ। ଆମର ଏ ମାତୃଭୂମି ଭାରତ ଭୂମିରେ ମୋତେ ଠିଆ ହେବାର ସୁଯୋଗ ଦେଇଥିବା ସେହି ମହାପୁରୁଷଙ୍କ ପାଦ ପଦ୍ମ ତଳେ ମୁଁ ମୋର 100 କୋଟି ସଲାମ ଜଣାଇ ମୁଁ ମୋର ବକ୍ତବ୍ୟଟିକୁ ଆରମ୍ଭ କରିଅଛି। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମାବୃନ୍ଦ ଓ ମୋର ସହପାଠିନୀଗଣ, ଆଜିର ପବିତ୍ର ସ୍ୱାଧୀନତା ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ ତଥା ଗୌରବ ମନେ କରିଅଛି। ମୋର କହିବାରେ କୌଣସି ଯଦି ତ୍ରୁଟି ରହିଯାଏ ତେବେ ଆପଣଙ୍କ ସୁଚିନ୍ତା ମତରେ ମୋତେ ତ୍ରୁଟି ମାର୍ଜିତ ହେବେ। ଆଜି ହେଉଛି 26 ଜାନୁଆରୀ 2025 ମସିହା। ଆମ ଦେଶର 76ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛୁ। ଆମେ ବହୁ ବର୍ଷ ଧରି ଆମେ ଇଂରେଜୀମାନଙ୍କ କବଳରେ ଶାସନାଧୀନ ବହୁ କଷ୍ଟ ଭୋଗୁଥିଲୁ, କିନ୍ତୁ ଆମର ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ସରୋଜିନୀ ନାଇଡୁ ଏହିଭଳି ଅନେକ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ ଆମ ଦେଶ 1947 ମସିହା ଅଗଷ୍ଟ ମାସ 14 ତାରିଖ ମଧ୍ୟରାତ୍ରିରେ ସ୍ୱାଧୀନତା ଲାଭ କଲା। ଦେଶ ସ୍ୱାଧୀନତା ଲାଭ କଲା ପରେ ମଧ୍ୟ ଆମ ଦେଶରେ ଇଂରେଜ ସ୍ୱତନ୍ତ୍ର ଆଇନ ସମ୍ବିଧାନ ସେତେ ପର୍ଯ୍ୟନ୍ତ ପ୍ରଣୀତ ହୋଇନଥିଲା। ସମସ୍ତେ ଭାବୁଥିଲେ ଆମ ଦେଶ ସ୍ୱାଧୀନ ଲାଭ କରୁଛି, କିନ୍ତୁ ଆମ ଦେଶ ସମ୍ବିଧାନ ଅନୁସାରେ ଚାଲିବା ଉଚିତ। ସେଥିପାଇଁ ସମ୍ବିଧାନ ପ୍ରଣୀତ ସମ୍ବିଧାନର ମୁଖ୍ୟ ଥିଲେ ଆମ୍ବେଦକର। ସେ ଥିଲେ ଆମ ଭାରତ ସମ୍ବିଧାନର ଜନକ। ଦୀର୍ଘ 2 ବର୍ଷ 11 ମାସ 18 ଦିନ ପରେ ଆମ ଦେଶ ସମ୍ପୂର୍ଣ୍ଣ ଭାବେ ସ୍ୱାଧୀନତା ଲାଭ କଲା। ସେଦିନ ଥିଲା 1950 ମସିହା ଜାନୁଆରୀ ମାସ 26 ତାରିଖ। ସେହିଦିନ ଆମେ ଜାନୁଆରୀ 26 ତାରିଖ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ପାଳନ କରୁଛୁ। ଗଣତନ୍ତ୍ରର ଅର୍ଥ ଲୋକମାନେ ଓ ତନ୍ତ୍ରର ଅର୍ଥ ହେଉଛି ଶାସନ। ଏହାର ସମ୍ପୂର୍ଣ୍ଣ ଅର୍ଥ ହେଉଛି ଲୋକମାନଙ୍କର ଶାସନ। ମୁଁ ଏତିକି କହି ମୋର ବକ୍ତବ୍ୟକୁ ଶେଷ କରୁଛି।